କମନ ହ୍ୟାବିଟ୍ସ କହିପାରିବେ, ଯୋଉଟା କି ମାନେ ଏବେଠୁ ଲୋକ ଆଭଏଡ କରିବା କଥା in order to prevent themself for ଦେଖନ୍ତୁ, କ୍ୟାନ୍ସର? ଟବାକୋ ପ୍ୟାକେଟ ଉପରେ ବି ଲେଖା ହଉଛି କି ଟବାକୋ କଜେସ୍ କ୍ୟାନ୍ସର। ଟୋବାକୋ ଖାଉନଥିବା ଲୋକଙ୍କୁ ବି କ୍ୟାନ୍ସର ହଉଛି। ଦେଖନ୍ତୁ, ଲାଇଫ ଷ୍ଟାଇଲ। ଆମେ ଆଗରୁ ସନ୍ଧ୍ୟା 10ଟା ଭିତରେ, ମୋର ମନେ ଅଛି, ଆମେ ଛୁଆ ବେଳେ ଶୋଇ ପଡୁଥିଲୁ। ଅବିକା 11ଟା, 12ଟା। 12 is common ସେଟାକୁ। ମୋବାଇଲ ଧରିକି ଆମେ ଇନଷ୍ଟାରେ ରିଲ ଦେଖୁଛେ କଣ୍ଟିନ୍ୟୁସଲି। ଆମେ ହେଲ୍ଥ ଉପରେ ଫୋକସ ହିଁ ନାହିଁ। ଆମ ଫୋର ଫାଦର, ଯେମିତି କି ମୋ ଜେଜେ ବାପା, ସେ 75 ଉପରେ ହେଇଗଲେଣି, ବଟ୍ ସେ ପୁରା କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। ତାଙ୍କର କପଡା ଧୋଇବାଠୁ ମାନେ ସବୁ କାମ ସେ ନିଜେ କରନ୍ତି ଏଇ ଏଜରେ ବି। କାହିଁକି ନା ସେମାନେ ସେଇ ଲାଇଫ ଷ୍ଟାଇଲ ବଞ୍ଚୁଛନ୍ତି। ଲାଇଫ ଷ୍ଟାଇଲ ଟା ମାନେ କ୍ୟାନ୍ସର, ଲାଇଫ ଷ୍ଟାଇଲ ର କଣ ରୋଲ ଥାଏ କ୍ୟାନ୍ସର ଉପରେ? ଡେଫିନେଟଲି ଲାଇଫ ଷ୍ଟାଇଲ ରୋଲ ଥାଏ। ଆପଣ କଣ ଖାଉଛନ୍ତି। ଅବିକା ତ ସବୁ ଜିନିଷ ଆମେ ଯାହା ଖାଉଛେ Polluted. ଆଡଲ୍ଟରେଟେଡ, ବଟ୍ ଆମ ପାଖରେ କିଛି ଅପସନ ନାହିଁ। ଆମେ ଟ୍ରାଏ କରିବା ଅର୍ଗାନିକ, ଯେମିତି କିଚେନ ଗାର୍ଡେନ ଅବିକା ଅର୍ଗାନିକ ସମସ୍ତଙ୍କ ପାଇଁ ଆଫୋର୍ଡେବଲ ଆଫୋର୍ଡେବଲ ନୁହେଁ। ତ ଆମେ ଲାଇଫ ଷ୍ଟାଇଲ ମେଣ୍ଟେନ କରିବା, ଯେମିତି ଆମେ ରେଗୁଲାର ଏକ୍ସରସାଇଜ କରିବା, ୟୋଗା କରିବା, ହେଲ୍ଦି ଖାଇବା, ଫାଷ୍ଟ ଫୁଡ, କଲର ମିଶା ଖାଇବା ଆଭଏଡ କରିବା। ବାହାରୁ ଯୋଉ ଆମେ ଖାଇବା ଖାଉଛେ, ସେଇ ସବୁରେ ଭଲ ଜିନିଷ ଲୋକଙ୍କର ଗୋଟେ କମନ ରହିଯାଇଛି ନା, ସିଏ ତ ଦିନକୁ ଚାରିଥର ବାହାରେ ଖାଉଛି, ଆଜି 20 ବର୍ଷ ହେଲାଣି, ତାକୁ ତ କିଛି ବି ହେଇନି। ଦେଖନ୍ତୁ, ତା ବଡିରେ ହୁଏତ, ମୋର ସାଙ୍ଗମାନେ ସମସ୍ତେ ସ୍ମୋକିଂ କରୁଥିଲେ, କାହାକୁ କ୍ୟାନ୍ସର ହେଲାନି। ମୁଁ ତ ସ୍ମୋକିଂ ନନ୍ କରୁନଥିଲି, ସ୍ମୋକର ମତେ ହେଇକି କ୍ୟାନ୍ସର ହେଇଗଲା। ହେଲା। କାହିଁକି ନା ଆମ ହୁଏତ ମୋ ବଡିରେ ସେତିକି ଇମ୍ୟୁନିଟି ନଥିଲା ଯେ କ୍ୟାନ୍ସରକୁ ଫାଇଟ୍ ଆଉଟ୍ କରିପାରିବ। ତ ମଣିଷ ବଡି ଟୁ ବଡି ଭ୍ୟାରି କରେ। ଆପଣଙ୍କ ବଡିରେ ଯୋଉ ଜିନିଷଟା ନ ହେଇପାରେ, ମୋ ବଡିରେ ହେଇପାରେ। ମୋ ବଡିରେ ଯୋଉଟା ନ ହେଇପାରେ, ଆପଣଙ୍କୁ ହେଇପାରେ। ମୁଁ ଯୋଉ ଲୋକ ସହିତ ମିଶେ, ଯଦି ତାକୁ ଥଣ୍ଡା ହେଇଥାଏ, ମତେ ଫଟକି ଥଣ୍ଡା ହେଇଯାଏ, କିନ୍ତୁ ଆପଣଙ୍କୁ ହଉନଥିବ। ନା। ବଡି ଟୁ ବଡି ଭ୍ୟାରି କରେ।